ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଏହି ଅବକାଶରେ ମୁଁ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ମୁଁ ଆଶା କରେ ଆପଣମାନେ ସମସ୍ତେ ପ୍ରଭୁରେ ଅଛନ୍ତି, ପ୍ରଭୁରେ ଆପଣ ବଢ଼ୁଅଛନ୍ତି। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ, ଏହି ଦିନମାନଙ୍କରେ ପ୍ରଭୁରେ ଅଧିକ ଆମେ ସମୟ ବିତେଇପାରିବା, ପ୍ରଭୁଙ୍କ ଠାରେ ଅଧିକ ସମୟ ପ୍ରାର୍ଥନା କରିପାରିବା, ଅଧିକ ସମୟ ଆମେ ପ୍ରଭୁଙ୍କ ସହିତ ବିତାଇବା। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ। ମୁଁ ଆପଣମାନଙ୍କୁ କେତେବେଳେ ଅନୁରୋଧ କରିବା ପାଇଁ ଚାହେଁ, ଆପଣମାନେ ମୋ ପାଇଁ ପ୍ରାର୍ଥନା କରିପାରିବେ। କାରଣ ପ୍ରାର୍ଥନା ଆମେ ଯଦି ଅନ୍ୟ କାହା ପାଇଁ ଯଦି ପ୍ରାର୍ଥନା କରୁଅଛୁ, ତା ମାନେ ଆମେ ଅନ୍ୟକୁ ଆମେ ସାହାଯ୍ୟ କରୁଅଛୁ। କାରଣ ପ୍ରାର୍ଥନା ମାଧ୍ୟମରେ ଆମେ ପରମେଶ୍ୱରଙ୍କୁ ଜଣେଇଥାନ୍ତୁ ତାଙ୍କର ତକଲିଫକୁ, ତାଙ୍କର ପ୍ରୋବ୍ଲେମକୁ, ଯାହାଦ୍ୱାରା ପରମେଶ୍ୱର ଆମମାନଙ୍କ ପ୍ରାର୍ଥନା ଶୁଣିକି ସେ ବ୍ୟକ୍ତିଙ୍କୁ ସାହାଯ୍ୟ କରିଥାନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରେ, ମୋ ପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ। ଅଧିକରୁ ଅଧିକ ମୁଁ ପ୍ରଭୁରେ ବଢ଼ିବି, ପ୍ରଭୁରେ ଚାଲିବି ଆଉ ପ୍ରଭୁଙ୍କର ବାକ୍ୟ ମୁଁ ଶିଖିପାରିବି। କାରଣ ଏଇ ଦିନମାନଙ୍କରେ ଅନେକ ଲୋକମାନେ ଦେଖିବେ, ପ୍ରଭୁଙ୍କ ବାକ୍ୟରେ ସେମାନେ ଆନନ୍ଦ କରନ୍ତି ନାହିଁ। ସେମାନେ ଦୁନିଆରେ ଅନେକ ପ୍ରକାର ସୁଖ ଅଭିଳାଷରେ ସେମାନେ ଆନନ୍ଦ କରିଥାନ୍ତି, ଆନନ୍ଦ ଖୋଜିଥାନ୍ତି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ଦୁନିଆରେ ବହୁତ ପ୍ରକାର ଆନନ୍ଦ ପାଇବେ, କିନ୍ତୁ ମନରେ ଶାନ୍ତି ନଥିବ। ପ୍ରଭୁଙ୍କର ବାକ୍ୟରେ ହିଁ ଆପଣମାନେ ଆନନ୍ଦ, ଶାନ୍ତି, ସବୁ ପ୍ରକାର ବିଷୟ ଆପଣମାନେ ପାଇପାରିବେ। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରେ, ଆପଣମାନେ ମୋ ପାଇଁ ପ୍ରାର୍ଥନା କରିଦିଅନ୍ତୁ। ପ୍ରଭୁଙ୍କ ଅନୁଗ୍ରହରେ, ପ୍ରଭୁଙ୍କ ଦୟାରେ ମୁଁ ଆଗକୁ ଯେପରି ବଢ଼ିପାରିବି। ଏହି ସମୟରେ ଗୋଟେ ପ୍ରଭୁଙ୍କର ବାକ୍ୟ ମୁଁ ଆପଣଙ୍କ ସମ୍ମୁଖରେ ସେୟାର କରିବା ପାଇଁ ଚାହେଁ, ଯାହାକି ମୁଁ ଆରମ୍ଭ କରିବା ପାଇଁ ଚାହେଁ, ଯାହାକି ପୁରାତନ ବିଷୟରୁ, ପୁରାତନ ବାକ୍ୟରୁ ମୁଁ ଆରମ୍ଭ କରିବା ପାଇଁ ଚାହେଁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଆପଣମାନଙ୍କୁ ବହୁତ ବହୁତ ଆଶୀର୍ବାଦ କରନ୍ତୁ। ଏହି ସମୟରେ ଗୋଟେ ପ୍ରଭୁଙ୍କର ବାକ୍ୟଟି ମୁଁ ପଢ଼ିକି ଶୁଣିବା ପାଇଁ ଚାହେଁ ଆପଣଙ୍କ ସମ୍ମୁଖରେ, ଯାହାକି ଆପଣମାନେ ପାଇପାରିବେ ଯୋହନ ପୁସ୍ତକ ତାର 9 ପର୍ବ ତାର 3 ପଦ। 3 ପଦରେ ଲେଖାଯାଏ, ଯୀଶୁ ଉତ୍ତର ଦେଲେ, ଏ କିମ୍ବା ଏହାର ବାପା ମା ପାପ କଲେ ନାହିଁ, କିନ୍ତୁ ଈଶ୍ୱରଙ୍କ କର୍ମ ଯେପରି ଏହାଠାରେ ପ୍ରକାଶିତ ହୁଏ, ଏଥି ନିମନ୍ତେ ଏହା ଘଟିଅଛି। ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ପୁରାତନ ବାକ୍ୟରୁ ମୁଁ ଆରମ୍ଭ କରିବା ପାଇଁ ଚାହେଁ। ଯଦି ଆପଣମାନେ ଯଦି ଆରାମରେ ଯଦି ପୁରାତନ ବାକ୍ୟ ଯଦି ଆପଣମାନେ ଷ୍ଟଡି କରିବେ, ପୁରାତନ ବାକ୍ୟ ଯଦି ଆପଣମାନେ ପଢ଼ିବେ, ଧ୍ୟାନ କରିବେ, ତାହେଲେ ଆପଣମାନେ ଜାଣିପାରିବେ, ବୁଝିପାରିବେ। ସେଇଠି ଆମେ ଦେଖୁଅଛୁ କି ପରମେଶ୍ୱର ମୋଶାଙ୍କୁ କହୁଛନ୍ତି, ତୁମେ ଯାଅ ପାରଙ୍କ ନିକଟକୁ, ଯାଇକି କୁହ କି ଆମ୍ଭ ଲୋକମାନଙ୍କୁ ଯିବାକୁ ଦିଅ, ଛାଡ଼ି ଦିଅ। ଆଉ ଯେତେବେଳେ ମୋଶା ପରମେଶ୍ୱରଙ୍କର କଥା ଶୁଣି ସେ ଯେତେବେଳେ ପାରଙ୍କ ନିକଟକୁ ଯାଉଛନ୍ତି ଆଉ କହୁଛନ୍ତି କି ଆମ୍ଭ ଲୋକମାନଙ୍କୁ ଛାଡ଼ି ଦିଅ, ଆମ୍ଭ ଲୋକମାନଙ୍କୁ ଆପଣଙ୍କ ଠାରୁ ଯିବା ପାଇଁ ଛାଡ଼ି ଦିଅ। କିନ୍ତୁ ଆମେ ଦେଖୁଅଛୁ, ପରମେଶ୍ୱରଙ୍କ ବାକ୍ୟରେ ଆମେ ଦେଖୁଅଛୁ, କିନ୍ତୁ ଈଶ୍ୱର ପାରଙ୍କର ମନକୁ କଠିନ କରିବା ସକାଶେ ସିଏ ମୋଶାଙ୍କୁ ତାଙ୍କ ଲୋକମାନଙ୍କୁ ଛାଡ଼ୁନାହାନ୍ତି। ଆମେ ଦେଖୁଅଛୁ, ଏପଟେ ପରମେଶ୍ୱର, ଏପଟେ ମୋଶା। ପରମେଶ୍ୱର ମୋଶାଙ୍କୁ ପଠାଉଛନ୍ତି ଆଉ ମୋଶା ଯାଉଛନ୍ତି, କିନ୍ତୁ କିଛି ସଫଳତା ହଉନାହିଁ। ଏଇଠି ଆମେ ଦେଖୁଅଛୁ, ଏଇଠି ଆମେ ଜାଣୁଅଛୁ, ପରମେଶ୍ୱର ତାଙ୍କର ହୃଦୟକୁ କାହିଁକି କଠିନ କରୁଅଛନ୍ତି। ଏଇପଟେ ପରମେଶ୍ୱର ମୋଶାଙ୍କୁ ପଠାଉଛନ୍ତି, ଏଇପଟେ ପାରଙ୍କର ହୃଦୟକୁ କଠିନ କରୁଛନ୍ତି। କାହିଁକି ନା ପରମେଶ୍ୱର ତାହାଙ୍କର ମହିମା ପ୍ରକାଶ କରିବା ପାଇଁ ଚାହାନ୍ତି, ତାଙ୍କର କାର୍ଯ୍ୟ କରିବା ପାଇଁ ଚାହାନ୍ତି, ଯାହାଦ୍ୱାରା ତାଙ୍କର ଲୋକମାନେ ତାହାଙ୍କଠାରେ ଭରସା କରିପାରିବେ, ତାହାଙ୍କଠାରେ ବିଶ୍ୱାସ କରିପାରିବେ, ତାହାଙ୍କଠାରେ ନିର୍ଭର କରିପାରିବେ ଆଉ ଅଧିକରୁ ଅଧିକ ତାହାଙ୍କ ବିଷୟରେ ଜାଣିପାରିବେ ଆଉ କୌଣସି ସନ୍ଦେହ ରହିବ ନାହିଁ। ସେଥିପାଇଁ ପରମେଶ୍ୱର ତାହାଙ୍କର ମନକୁ କଠିନ କରୁଛନ୍ତି, ଯାହାଦ୍ୱାରା ସେଇ ତାହାଙ୍କର କାର୍ଯ୍ୟ ପ୍ରକାଶ କରିପାରିବେ, ତାଙ୍କର ମହିମା ପ୍ରକାଶ କରିପାରିବେ। ହେ ମୋର ପ୍ରଭୁଙ୍କର ଲୋକମାନେ, ଆମେ ଅନେକ ଲୋକମାନେ ଆମେ ଅଛୁ, ଅନେକ ଲୋକମାନେ ଆମେ କହିଥାଉ କି ଆମକୁ ଲାଇଫରେ କଠିନ ସମୟ କାହିଁକି ଆସେ, ଲାଇଫଟା ଏତେ କଷ୍ଟ କ'ଣ ପାଇଁ? ଆଜି ଆପଣଙ୍କର କୋଶ୍ଚିନ୍ ହେଇପାରେ। ଆଜି ଅନେକ ଲୋକମାନଙ୍କର ଏଇଟା ଗୋଟେ କୋଶ୍ଚିନ୍, ଲାଇଫରେ କ'ଣ ପାଇଁ ଏତେ କଠିନ ଲାଇଫ, କ'ଣ ପାଇଁ ଏତେ କଠିନ, ଏତେ ଆମେ ଷ୍ଟ୍ରଗଲ୍ କାହିଁ କରୁଛୁ, ଆମ ଜୀବନରେ କ'ଣ ପାଇଁ ସକ୍ସେସ୍ ହେଉନାହିଁ? ଏହିପରି ଅନେକ ଆମେ କହିଥାଉ। ଆଉ ବେଳେବେଳେ ଆମେ ନିରାଶ ହେଇଥାଉ, ବେଳେବେଳେ ଆମେ ଦୁଃଖ କଷ୍ଟ କରିଥାଉ, କଷ୍ଟ ଅନୁଭବ ହେଇଥାଏ ଆମମାନଙ୍କ ଲାଇଫରେ। ଏ ପ୍ରକାର ପରିସ୍ଥିତି ଯେତେବେଳେ ଆମେ ଗତି କରିଥାଉ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣମାନେ ନିରାଶ ହୁଅନ୍ତୁନି, ଆପଣମାନେ ଚିନ୍ତା କରନ୍ତୁ ନାହିଁ। ପରମେଶ୍ୱର ଆପଣଙ୍କ ସହିତ ଅଛନ୍ତି। ସେଦିନ ଆମେ ଦେଖୁଅଛୁ, ଯେତେବେଳେ ନୌକାରେ ଯୀଶୁଖ୍ରୀଷ୍ଟଙ୍କ ସହିତ ତାଙ୍କ ଶିଷ୍ୟମାନେ ଯାଉଥିଲେ, ସେତେବେଳେ ଆମେ ଦେଖୁଅଛୁ, ଯେତେବେଳେ ଅଧା ସମୁଦ୍ରରେ ଯେତେବେଳେ ସେମାନେ ହେଇଛନ୍ତି, ଝଡ଼ ତୋଫାନ ଆରମ୍ଭ ହେଉଛି, ଏତେ ଜୋରରେ ପବନ ହେଉଛି, ଏତେ ଜୋରରେ ଡଙ୍ଗାଟା ଓଲଟିବାକୁ ଲାଗୁଅଛି। ତାଙ୍କ ଶିଷ୍ୟମାନେ ଭୟ କରୁଛନ୍ତି, କିନ୍ତୁ ଯୀଶୁଖ୍ରୀଷ୍ଟ ଆରାମରେ ଶୋଇଛନ୍ତି। ଯେତେବେଳେ ତାଙ୍କର ଚିତ୍କାର ଶୁଣିଲେ ପରମେଶ୍ୱର, ପ୍ରଭୁ ଶ୍ରୀଖ୍ରୀଷ୍ଟ ଝଡ଼ ତୋଫାନକୁ ଆଦେଶ ଦେଉଛନ୍ତି, ପବନକୁ ଆଦେଶ ଦେଉଛନ୍ତି ଆଉ ସେମାନେ ଶାନ୍ତ ହେଉଛନ୍ତି। ଆଉ ସେଇ ଏଇଠି ତାଙ୍କର ଶିଷ୍ୟମାନେ ଗୋଟେ ଆଶ୍ଚର୍ଯ୍ୟ ଭାବରେ ଗୋଟେ ରେଭେଲେସନ୍ ପାଉଛନ୍ତି, ଗୋଟେ ପ୍ରକାଶନ ପାଉଛନ୍ତି। ଆମେ ଯାହାଙ୍କ ସହିତ ରହୁଅଛୁ, ଯାହାଙ୍କ ଠାରେ ଆମେ ଅଛୁ, ଯିଏ ଆମ ପାଖରେ ଅଛନ୍ତି, ତାହାଙ୍କର କଥା ସମୁଦ୍ର, ପବନ, ଝଡ଼ ତୋଫାନ ମଧ୍ୟ ମାନୁ ଅଛି। ହେ ମୋର ପ୍ରଭୁଙ୍କର ଲୋକମାନେ, ବେଳେବେଳେ ଆମମାନଙ୍କର କାମ ସକାଶେ ନୁହେଁ କି ଆମମାନଙ୍କର ପାପ ସକାଶେ ନୁହେଁ, ବେଳେବେଳେ ଆମମାନଙ୍କର ସମସ୍ୟା ଏଥିପାଇଁ ଆମମାନଙ୍କ ଜୀବନରେ ଆସିଥାଏ ପରମେଶ୍ୱରଙ୍କର ମହିମା ପ୍ରକାଶ କରିବା ପାଇଁ। ପରମେଶ୍ୱର ତାଙ୍କର ମହିମା ପ୍ରକାଶ କରିବା ପାଇଁ ବେଳେବେଳେ ଆମମାନଙ୍କ ଜୀବନରେ କଷ୍ଟ ଆସିଥାଏ। ଏଇଠି ଆମେ ଦେଖୁଅଛୁ, ବାକ୍ୟରେ ଆମେ ଦେଖୁଅଛୁ କି ସେ ବ୍ୟକ୍ତି, ଲେଖାଯାଏ, ଯୀଶୁ ଉତ୍ତର ଦେଲେ, "ଏ କିମ୍ବା ଏହାର ବାପା ମା ପାପ କଲେ ନାହିଁ, କିନ୍ତୁ ଈଶ୍ୱରଙ୍କ କର୍ମ ଯେପରି ଏହାଙ୍କଠାରେ ପ୍ରକାଶ ହୁଏ, ଏଥିପାଇଁ ଏହା ଘଟିଅଛି।" ଜଣେ ଅନ୍ଧ ବ୍ୟକ୍ତିଙ୍କୁ ଯେତେବେଳେ ତାଙ୍କର ଶିଷ୍ୟମାନେ ଦେଖୁଛନ୍ତି, ସେତେବେଳେ ହଠାତ୍ ସେମାନଙ୍କ ଜୀବନରେ ଗୋଟେ ପ୍ରଶ୍ନ ଆସୁଅଛି। ଆଉ ସେ ପ୍ରଶ୍ନ ପ୍ରଭୁଙ୍କୁ ପଚାରୁଛନ୍ତି, "ପ୍ରଭୁ, ଏହାର ଅନ୍ଧ ହେବାର କାରଣ କ'ଣ? ତାଙ୍କର ବାପା ମାଙ୍କର ଭୁଲ ସକାଶେ, ତା ବାପା ମାନଙ୍କର ପାପ ସକାଶେ, ନା ତାଙ୍କର ନିଜର ପାପ ସକାଶେ ଏ ପ୍ରକାର ଘଟି ଅଛି?" କିନ୍ତୁ ପ୍ରଭୁ ଶ୍ରୀଖ୍ରୀଷ୍ଟ ଅତି ସୁନ୍ଦର ଭାବେ ସେମାନଙ୍କୁ ଆନ୍ସର ଦେଉଛନ୍ତି। କହୁଛନ୍ତି, କୌଣସି ତାଙ୍କ ବାପା ମାନଙ୍କର ପାପ ସକାଶେ ନୁହେଁ କି ତାଙ୍କର କୌଣସି ମନ୍ଦ ସକାଶେ ନୁହେଁ କି ଏ ବ୍ୟକ୍ତିର କୌଣସି ଭୁଲ ସକାଶେ ନୁହେଁ, କୌଣସି ପାପ ସକାଶେ ନୁହେଁ, ଈଶ୍ୱରଙ୍କର ମହିମା ପ୍ରକାଶ ହେବା ପାଇଁ ଏ ପ୍ରକାର କାର୍ଯ୍ୟ ଘଟିଅଛି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏଇଠି ଆମେ ଦେଖୁଅଛୁ, ବେଳେବେଳେ ଆମ ଲାଇଫରେ କଷ୍ଟ ଏଥିପାଇଁ ଆସିଥାଏ କି ପରମେଶ୍ୱର ତାହାଙ୍କର ମହିମା ପ୍ରକାଶ କରିଥାନ୍ତି। ପରମେଶ୍ୱର ତାଙ୍କର ଆଶ୍ଚର୍ଯ୍ୟକର୍ମ ଆମ ଜୀବନରେ କରିବା ପାଇଁ ଚାହାନ୍ତି, ଯାହାଦ୍ୱାରା ଆମେମାନେ ତାହା ପରମେଶ୍ୱରଙ୍କୁ ଆମେମାନେ ଅଧିକ ଅଧିକ ଜାଣିପାରିବା ଆଉ ତାହାଙ୍କଠାରେ ନିର୍ଭର କରିପାରିବା। ଆପଣମାନେ ଭାବନ୍ତୁ ନାହିଁ କି ବେଳେବେଳେ ମୋର ପାପ ସକାଶେ କଷ୍ଟ ହୋଇଥାଏ ମୋ ଲାଇଫରେ। ବେଳେବେଳେ ଆମମାନଙ୍କର ଭୁଲ ନିଷ୍ପତ୍ତି ସକାଶେ, ଆମମାନଙ୍କ ଜୀବନରେ ଏତେ ବଡ଼ ଭୁଲ ନିଷ୍ପତ୍ତି ସକାଶେ ପାପ ଆସିଥାଏ, ଏତେ ଏତେ ବଡ଼ ଭୁଲ ନିଷ୍ପତ୍ତି ସକାଶେ କଷ୍ଟ ଆସିଥାଏ, ଆପଣମାନେ ଭାବୁଥିବେ। କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, କୌଣସି ଶୈତାନ କାର୍ଯ୍ୟ ସକାଶେ ନୁହେଁ, କୌଣସି ଆପଣଙ୍କର ଭୁଲ ସକାଶେ ନୁହେଁ, କୌଣସି ଆପଣଙ୍କର ଭୁଲ ଡିସିସନ୍ ସକାଶେ ନୁହେଁ, ବେଳେବେଳେ ପରମେଶ୍ୱରଙ୍କର ଅନୁଗ୍ରହ ସକାଶେ, ପରମେଶ୍ୱର ତାହାଙ୍କର ମହିମା ପ୍ରକାଶ କରିବା ପାଇଁ, ପରମେଶ୍ୱର ତାହାଙ୍କର ଆଶ୍ଚର୍ଯ୍ୟ କର୍ମ ସାଧିତ କରିବା ପାଇଁ ଆପଣଙ୍କ ଜୀବନରେ କଷ୍ଟ ଆସିଥାଏ। ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନଙ୍କ ଲାଇଫରେ କଷ୍ଟ ଆସିଲେ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଆପଣମାନେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣମାନେ ପରମେଶ୍ୱରଙ୍କର ଇଚ୍ଛାକୁ ଆପଣମାନେ ପାଳନ କରନ୍ତୁ, ତାହାଙ୍କର ଇଚ୍ଛାକୁ ଆପଣ ଲଢ଼ନ୍ତୁ। ପରମେଶ୍ୱର ନିଶ୍ଚୟ ଆପଣଙ୍କୁ ଶକ୍ତି ଦେବେ। ଆଉ ଏଇଠି ଆମେ ଦେଖୁଅଛୁ, ଯେତେବେଳେ ସେ ଲାଜାରଙ୍କ ମୃତ୍ୟୁ ହୋଇଅଛି, ସେତେବେଳେ ମାର୍ଥାଙ୍କୁ କହୁଛନ୍ତି, "ତୁମ୍ଭେମାନେ ଯଦି ଈଶ୍ୱରଙ୍କ ଠାରେ ବିଶ୍ୱାସ କରିବ, ତାହେଲେ ଈଶ୍ୱରଙ୍କର ମହିମା ଦେଖିପାରିବ।" ଅର୍ଥାତ୍ ବେଳେବେଳେ ଆମମାନଙ୍କ ଜୀବନରେ କଷ୍ଟ ଆସିଥାଏ, ଆମମାନଙ୍କ ଜୀବନରେ କଷ୍ଟ ରହିଥାଏ, ଯାହାଦ୍ୱାରା ପରମେଶ୍ୱରଙ୍କର ମହିମା ପ୍ରକାଶ ହେଇଥାଏ। ପରମେଶ୍ୱର ତାଙ୍କର କାର୍ଯ୍ୟ ଆମମାନଙ୍କ ଜୀବନରେ କରିଥାନ୍ତି, ଯାହାଦ୍ୱାରା ଆମେ ତାହାଙ୍କର ଅଧିକ ଅଧିକ ବିଶ୍ୱସ୍ତ ହେଇ, ମଜବୁତ ହେଇକି ଜୀବନ କାଟିପାରିବା ପାଇଁ। ଏ ମୋର ପ୍ରଭୁଙ୍କର ଲୋକମାନେ, ଯଦି ଆପଣଙ୍କ ଲାଇଫରେ କୌଣସି କଷ୍ଟ ଅଛି, ଦୁଃଖ ଅଛି, ନିନ୍ଦା ଅଛି, ଅପମାନ ଅଛି, ଆପଣମାନେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣମାନେ ଚିନ୍ତାଗ୍ରସ୍ତ ହୁଅନ୍ତୁ ନାହିଁ, ଆପଣମାନେ ଡିପ୍ରେସନ୍ ହୁଅନ୍ତୁ ନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ତାଙ୍କର ବାକ୍ୟ ଉପରେ ନିର୍ଭର କରନ୍ତୁ। ତାଙ୍କର ବାକ୍ୟ ଉପରେ ଆପଣମାନେ ନିର୍ଭର କରନ୍ତୁ। ପରମେଶ୍ୱର ଆପଣଙ୍କୁ ଶକ୍ତି ଦେବେ। ଏଇଠି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯେତେବେଳେ ମୋଶା ଆଉ ପରମେଶ୍ୱର କଥାବାର୍ତ୍ତା ହେଉଛନ୍ତି, ସେତେବେଳେ ମୋଶା ଗୋଟିଏ ପ୍ରଶ୍ନ ପଚାରୁଛନ୍ତି, "ଆପଣ କିଏ ବୋଲି ପଚାରିଲେ ମୁଁ ଲୋକମାନଙ୍କୁ ମୁଁ କ'ଣ କହିପାରିବି?" ସେତେବେଳେ ମୋଶାଙ୍କୁ ପରମେଶ୍ୱର ଅତି ସୁନ୍ଦର କହୁଛନ୍ତି, "I am ମୁଁ ଯଦି ହେଇଥାନ୍ତି ସେଠି, ମୋଶାଙ୍କ ଜାଗାରେ ଯଦି ମୁଁ ହେଇଥାନ୍ତି ଆଜ୍ଞା, ତାହେଲେ I am ଯେ କହୁଛନ୍ତି ଆଜ୍ଞା, ତାହେଲେ who are you? ଏଇ କୋଶ୍ଚିନ୍ଟା ମୁଁ ପଚାରିଥାନ୍ତି। ମୋଶାଙ୍କ ଜୀବନରେ ମଧ୍ୟ ଅନେକ କୋଶ୍ଚିନ୍ ଥିବ, ଅନେକ ଡାଉଟ୍ ମନରେ ଥିବ। ପରମେଶ୍ୱର ତାଙ୍କୁ କହୁଛନ୍ତି, ମୁଁ ହିଁ ଅଟେ, I am. ଅର୍ଥାତ୍ ପ୍ରଭୁ ଡେସ୍ ରଖୁଛନ୍ତି ଗୋଟେ ଫିଲ୍ଅପ୍ କରିବା ପାଇଁ। ପରମେଶ୍ୱର ଡେସ୍ ରଖୁଛନ୍ତି, I am. ମୋଶାଙ୍କୁ ସେଇଠି ଅପସନ୍ ଦେଉଛନ୍ତି, ତୁମେ ସେଇଠି ଡେସ୍ ରଖୁଛନ୍ତି, ଫିଲ୍ଅପ୍ କରିପାରିବ। ଯଦି ତୁମେ ତୃଷାର୍ତ୍ତ ଅଛ, ତାହେଲେ ମୁଁ ପାଣି ହେଇକି ତୁମ ନିକଟରେ ଆସିବି। ଯଦି ତୁମେ ଭୋକିଲା ଅଛ, ତାହେଲେ ମୁଁ ଜୀବନ୍ତ ରୁଟି ମୁଁ ଅଟେ, ପରମେଶ୍ୱର କହିବା ପାଇଁ ଚାହାନ୍ତି। ଯଦି ଆପଣମାନେ ଅଶାନ୍ତିରେ ଅଛନ୍ତି, ତାହେଲେ ମୁଁ ଶାନ୍ତିଦାତା ପରମେଶ୍ୱର। ପରମେଶ୍ୱର ଶାନ୍ତିଦାତା ପରମେଶ୍ୱର ଅଟନ୍ତି। ଯଦି ଆପଣମାନେ କୌଣସି ଆଶ୍ଚର୍ଯ୍ୟ କର୍ମ ଦେଖିବା ପାଇଁ ଚାହାନ୍ତି, ତାହେଲେ ସେ ଆଶ୍ଚର୍ଯ୍ୟ କର୍ମ କରିବାରେ ଅଦ୍ୱିତୀୟ ପରମେଶ୍ୱର। ସେଠି ଡେସ୍ କରିବା ରଖୁଛନ୍ତି ପରମେଶ୍ୱର, ଆପଣଙ୍କୁ ସେଇଠି ଫିଲ୍ଅପ୍ କରିବାକୁ ପଡ଼ିବ। ହେ ମୋର ପରମେଶ୍ୱର ଲୋକମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱର ଆପଣଙ୍କ ସହିତ ଅଛନ୍ତି। ପରମେଶ୍ୱର ଆପଣଙ୍କର ଜିହୋବା ଜିରି। ଯଦି ଆପଣଙ୍କର କୌଣସି ଅଭାବ ଅଛି, ତାହେଲେ ସେ ଆପଣଙ୍କର ପ୍ରତିପାଳକ ଅଟନ୍ତି। ଯଦି ଆପଣ ଭୋକିଲା ଅଛନ୍ତି, ତାହେଲେ ସେ ଆପଣମାନଙ୍କ ପାଇଁ ରୁଟି ଅଟନ୍ତି। ଯଦି ଆପଣମାନେ ତୃଷାର୍ତ୍ତ ଅଟନ୍ତି, ତାହେଲେ ସେ ଆପଣଙ୍କ ପାଇଁ ପାଣି ଅଟନ୍ତି। ଯଦି ଆପଣଙ୍କର କୌଣସି ସମସ୍ୟା ଅଛି, ତାହେଲେ ସମସ୍ୟାର ସମାଧାନ ପରମେଶ୍ୱର ଅଟନ୍ତି। ସେ ଆପଣଙ୍କର ସବୁକିଛି ପରମେଶ୍ୱର ଅଟନ୍ତି। ସେ ଆପଣଙ୍କର ସୃଷ୍ଟିକର୍ତ୍ତା, ସେ ଆପଣଙ୍କ ନିର୍ମାଣକର୍ତ୍ତା। ତାହାଙ୍କ ଠାରେ ଭରସା କରନ୍ତୁ। ଆପଣମାନେ ଭାବନ୍ତୁ ନାହିଁ, ମୋ ଲାଇଫରେ ଏଭଳି ସମସ୍ୟା କାହିଁକି ଆସୁଛି? କାହିଁକି ନା ବେଳେବେଳେ ପରମେଶ୍ୱର ତାହାଙ୍କର କାର୍ଯ୍ୟ ପ୍ରକାଶ କରିବା ପାଇଁ, ତାଙ୍କର ମହିମା ପ୍ରକାଶ କରିବା ପାଇଁ, ତାଙ୍କର ଗ୍ଲୋରିଫାଇ କରିବା ପାଇଁ ବେଳେବେଳେ କଷ୍ଟ, ଦୁଃଖ, ନିନ୍ଦା ଆପଣଙ୍କ ଜୀବନରେ ରହିବା ପାଇଁ ପରମେଶ୍ୱର ଅନୁମତି ଦେଇଥାନ୍ତି। ହେ ମୋର ପ୍ରଭୁଙ୍କର ଲୋକମାନେ, ଆଜିର ବାକ୍ୟରେ ଆପଣମାନେ ଆଶୀର୍ବାଦ ପାଉଥିବେ, ତାହା ମୁଁ ବିଶ୍ୱାସ କରେ। ବେଳେବେଳେ ଆପଣଙ୍କ ସମସ୍ୟା ଆପଣଙ୍କର ସମସ୍ୟା ହେଇନଥାଏ, ଆପଣଙ୍କ ସମସ୍ୟା ପରମେଶ୍ୱରଙ୍କର ମହିମା ମଧ୍ୟ ହେଇଥାଏ। ତେଣୁକରି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଚିନ୍ତା କରନ୍ତୁ ନାହିଁ। ଆପଣ ଲାଇଫରେ ଯେତେ ଷ୍ଟ୍ରଗଲ୍ କରୁଛନ୍ତି, ପ୍ରଭୁ ଆପଣଙ୍କର ସବୁ ସବୁ ବିଷୟ ଜାଣନ୍ତି। ସେ ଆପଣଙ୍କର ଯତ୍ନ ନିଅନ୍ତି। ସେ ଆପଣଙ୍କର ପ୍ରତିପାଳକ ଅଟନ୍ତି। ସେ ଆପଣଙ୍କର ଶାନ୍ତିଦାତା ଅଟନ୍ତି। ସେ ଆପଣଙ୍କର ଜୀବନ୍ତ ରୁଟି ଅଟନ୍ତି। ସେ ସବୁ ବିଷୟ ଆପଣଙ୍କୁ ଯତ୍ନ ନେବେ। Thank you. God bless you all.